କେମିତି ମାରିବା ତୁ ଠିକ କହିଛୁ କାଲା ଆକୁ ଆଜି ହାଣି ହାଣି ମାରିବା ନଈରେ କୋଚିଆ ଗାତ ନଈରେ କୋଚିଆ ଗାତ କୋଚିଆ କଲି ଧରି ପକେଇଲି ଟୋକି ସମୁଦ୍ରୀ ଆସ ନାଇଲୋ କାଲା ଦେଲୁ ଗଦି ଦିନା ଏଠିକି ଆସିବା ପୂର୍ବରୁ ଏଠୁ ରାସ୍ତା ସଫା କରିଦେବା ଗଦି ଦିନା
ସେଠାକାର ବୋଧେ କୋଉଠି ସେଠାକା ନାଇଁ ଭାଇ ତମେ ଆରେ ବେଇମାନ ରେ ଇମାନଦାର ସେଦିନ ତମ ବାପା ମା ମୋତେ ରାସ୍ତା করে ଗୋଟିଏ ଆଣି ପୁଅ କରି আর ସିଏ ମଲା ପରେ ତମମାନଙ୍କର ଦାୟିତ୍ୱ ମୋତେ ଦେଇ ଯାଇଥିଲେ ସାବତ ଭାଇଟା ସିନା ସାବତ ଭାଇ ଭଳିଆ କେବେ ଦେଖିନି ରେ ଭାଇ ମୋର ସବୁ ଭୁଲ ହେଇଯାଇଛି ଭାଇ ମତେ ତୋର ପାଇଁ କ୍ଷମା କରିଦେ ଭାଇ ଆରେ ତୋ ଭୁଲ କେବେ କଣ ମୁଁ ଧରିଛି ତୋ ଭୁଲ ଧରିଥିଲେ ଏତେ ବଡ଼ ଲିଷ୍ଟଟା କଣ ମୋ ମୁଣ୍ଡ ଉପରୁ ନେଇଥାନ୍ତେ ତାମାନେ ଆପଣ ବସି ରହି ଯାଏ ଖାନା କହୁଥିବେ ଶେଷ କଥା ମୁଁ କରିବି ମୋ ଭାଇ ମାନଙ୍କ ପାଇଁ ନାଇଁ ଭାଇ ନାଇଁ ଆଉ ଶେଷ କଥା ମୁଁ କରିଲେ ଯାଉ ମୋ ଫାଶୀରେ ଚଢ଼େଇବେ ନାଇଁ ଭାଇ ନାଇଁ ମୁଁ ଆପଣଙ୍କୁ ଏସବୁ କରିବାକୁ ଦେବିନି ଭାଇ କିଛି କହିବୁନୁ ଯାହା କହିବି ମୁଁ କହିବି ଜମା ତ ବୋଲି